ଓମ୍ ଗଣେଶାୟ ନମଃ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମାର୍ଗଶିରର ମାର୍ଗଶୀର୍ଷ ମାସ ବିଷୟରେ କହିବି। ହିନ୍ଦୁ ପଞ୍ଚାନନ ହିସାବରେ ନବମତମ ମାସ ହେଲା ଅଗହନ, ମାନେ ମାର୍ଗଶୀର୍ଷ ମାସ ନାମରେ ଜଣାଯାଉଛି। ଅଗହନ ମାସକୁ ମାର୍ଗଶୀର୍ଷ ମାସ କହିବା ପଛରେ ବହୁତ କାରଣ ଅଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ରୂପ ଆଉ ନାମରେ ଆମେ ସମସ୍ତେ ଜାଣିଥାଉ। ଏହି ରୂପମାନଙ୍କ ଭିତରୁ ମାର୍ଗଶୀର୍ଷ ବି ଗୋଟିଏ ରୂପ। ଶାସ୍ତ୍ରରେ କୁହାଯାଇଛି, ଏହି ମାସ ମାର୍ଗଶିର ନକ୍ଷତ୍ର, ମାନେ ନକ୍ଷତ୍ର 27 ପ୍ରକାରର, ଏହି ମାସର ପୂର୍ଣ୍ଣିମା ମାର୍ଗଶିର ମାସ ନକ୍ଷତ୍ରରେ ମିଶିଥାଏ। ସେଇଥିପାଇଁ ଏହି ମାସକୁ ମାର୍ଗଶୀର୍ଷ ମାସ ରୂପରେ ଆମେ ସମସ୍ତେ ଜାଣିଥାଉ। ଭାଗବତରେ ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି, ସବୁ ମାସମାନଙ୍କ ଭିତରେ ମାର୍ଗଶୀର୍ଷ ଶ୍ରୀକୃଷ୍ଣର ହିଁ ସ୍ୱରୂପ। ମାର୍ଗଶୀର୍ଷ ମାସରେ ଶ୍ରଦ୍ଧା ଆଉ ଭକ୍ତିରେ ମିଳିଥିବା ପୁଣ୍ୟରେ ଆମକୁ ସବୁ ସୁଖ ଆଉ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହି ମାସରେ ନଦୀ ସ୍ନାନ ଆଉ ଦାନ ପୁଣ୍ୟର ବିଶେଷ ଧ୍ୟାନ ଦେବା ଦରକାର। ଭଗବତରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି, ମାସାନ ମାର୍ଗଶୀର୍ଷହମ୍, ଅର୍ଥାତ୍ ସବୁ ମାସମାନଙ୍କ ଭିତରେ ମାର୍ଗଶୀର୍ଷ ମୋର ହିଁ ସ୍ୱରୂପ। ଯମୁନା ସ୍ନାନରେ ମୁଁ ସହଜରେ ସବୁକୁ ମିଳିପାରିବି ବୋଲି ଗୋପୀମାନଙ୍କୁ ଶ୍ରୀକୃଷ୍ଣ କହିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଭକ୍ତି ଅଛି କି ଯଦି ଆମେ ନଦୀ ସ୍ନାନ କରିବା, ତାହେଲେ ଶ୍ରୀକୃଷ୍ଣଙ୍କୁ ସହଜରେ ପାଇପାରିବା। ନଦୀ ସ୍ନାନ କରିବା ସମୟରେ ଓମ୍ ନମଃ ନାରାୟଣାୟ କିମ୍ବା ଗାୟତ୍ରୀ ମନ୍ତ୍ର ଆମେ ଜପ କରିବା, ତାହେଲେ ଶ୍ରୀକୃଷ୍ଣ ଭଗବାନ ବହୁତ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି। ଯଦି ଆମେମାନେ ନଦୀରେ ସ୍ନାନ ନ କରିପାରୁଛନ୍ତି, ତାହେଲେ ଘରେ ସ୍ନାନ କରିବା ସମୟରେ ପାଣିରେ ଯଦି ଖଣ୍ଡିଏ ତୁଳସୀ ପତ୍ର କିମ୍ବା ତୁଳସୀ ଗଛର ମାଟି ଯଦି ଆମେ ପାଣିରେ ପକାଇ ସ୍ନାନ କରିବା, ତାହେଲେ ସିଏ ମଧ୍ୟ ନଦୀ ସ୍ନାନ ଭଳିଆ ପବିତ୍ର ହୋଇଯିବ। ସେଇ ପାଣିକି ଆମେ ସକାଳୁ ସବୁଦିନେ ସ୍ନାନ କଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଶୀଘ୍ର ପ୍ରସନ୍ନ କରିପାରିବା। ଏହି ମାସରେ ମହାଶଙ୍ଖକୁ ବି ପୂଜା କରାଯାଏ। ତାହାର ମଧ୍ୟ ବହୁତ ଉପକାରିତା ଆମ ପରିବାର ଉପରେ ପଡ଼ିଥାଏ। ଏହି ମାସରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି ଭାବରେ ପୂଜା କଲେ, ଆଳତି କଲେ, ତାଙ୍କକୁ ଯଦି ଆମେ ନୀତି ତାଙ୍କର ଭଜନ କୀର୍ତ୍ତନ କରିବା, ତାହେଲେ ଆମକୁ ଅମୋଘ ବର ମିଳିଥାଏ। ଅମୋଘ ମାନେ ଯେଉଁ ବର କେବେ ବି କ୍ଷୟ ହୋଇନଥାଏ। ସେଇଥିପାଇଁ ସବୁ ମାସମାନଙ୍କ ଭିତରେ ମାର୍ଗଶୀର୍ଷ ଶ୍ରୀକୃଷ୍ଣଙ୍କର ରୂପକୁ ଆମେ ଯଦି ପ୍ରତ୍ୟେକ ଦିନ ସେବା କରିବା, ତାହେଲେ ଆମକୁ ଅଧିକ ପୁଣ୍ୟଫଳ ମିଳିଥାଏ। ଏହି ମାସରେ ଜିରା ଖାଇବା ବର୍ଜିତ ଅଟେ। ଯଦି ଏହି ମାସରେ ତେଲ ମାଲିସ କରାଯାଏ, ତାହେଲେ ବହୁତ ପୁଣ୍ୟଫଳ ମିଳିଥାଏ। ରାଶି ତେଲ ମାଲିସ କଲେ ଅଧିକ ପୁଣ୍ୟଫଳ ମିଳିଥାଏ, କାହିଁକି ନା ଶ୍ରୀକୃଷ୍ଣଙ୍କର ଲୋମରୁ ରାଶିର ଜାତ। ଏଇ କଥାଟି ଏତିକିରେ ରହିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।